ତେବେ ସାଙ୍ଗମାନେ ବା ଆମେ ଦେଖିବା ଗଣତନ୍ତ୍ର। ଏଇଟା ହେଉଛି ମୋର ଫାଷ୍ଟ କ୍ଲାସ୍, ପ୍ରଥମ କ୍ଲାସ୍ ଏଇଟା ମୋର ୟୁଟ୍ୟୁବରେ। ମୁଁ ଆଗରୁ କେବେ ବି କ୍ଲାସ୍ କରିନି। ଦେଖିବା ଆଉ କ'ଣ ହେଉଛି, ଆପଣମାନଙ୍କ ସପୋର୍ଟରେ ଯାହା ହେବ। ଆଜି ଆମେ ଡିସ୍କସନ୍ କରିବା ଗଣତନ୍ତ୍ର ବିଷୟରେ। ଆପଣମାନେ ଜାଣିଥିବେ, ଗଣତନ୍ତ୍ର ହେଉଛି, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ମଧ୍ୟ ଭାରତ ଭଳି ଅନେକ ରାଷ୍ଟ୍ରରେ ଅଛି, ଅନେକ ରାଷ୍ଟ୍ରରେ ଅଛି, ଅର୍ଥାତ୍ ରୁଷିଆ, ଫ୍ରାନ୍ସ, ଆଫ୍ରିକା, ଆମେରିକା, ବହୁତ ରାଷ୍ଟ୍ରରେ। କାରଣ ଗଣତନ୍ତ୍ର ଏକ ଜନପ୍ରିୟ ରାଷ୍ଟ୍ର। ହଉ, ଦେଖିବା। ଆପଣମାନେ ଦେଖନ୍ତୁ, ଏଠି କ'ଣ ଅଛି। ଗଣତନ୍ତ୍ର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ପୃଥିବୀର ବିଭିନ୍ନ ଦେଶ ଯଥା ଲଣ୍ଡନ, ଆମେରିକା, ଭାରତ ଭଳି ଦେଶରେ ମଧ୍ୟ ପ୍ରଚଳିତ ହୋଇଛି। ଯେହେତୁ ଏହା ଜନପ୍ରିୟ ଗଣତନ୍ତ୍ର ଶାସନ ବ୍ୟବସ୍ଥା, ତେଣୁ ଏହା ସମସ୍ତ ସବୁ ରାଷ୍ଟ୍ର ଏହାକୁ ଆଦରି ନେଇଛନ୍ତି ବା ସବୁ ରାଷ୍ଟ୍ରରେ ଏହା ପ୍ରଚଳିତ ହେଉଛି। ଗଣତନ୍ତ୍ର ଶବ୍ଦଟି ଗ୍ରୀସ୍ ଶବ୍ଦ ଡେମୋସ୍ ଓ କ୍ରାସିଆରୁ ସୃଷ୍ଟି। ଏଠାରେ ଡେମୋସ୍ର ଅର୍ଥ ଗଣ ବା ଲୋକ ଏବଂ କ୍ରାସିଆର ଅର୍ଥ ତନ୍ତ୍ର ବା ଶାସନ। ଅର୍ଥାତ୍ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ବା ଜନସାଧାରଣମାନଙ୍କର ଶାସନ। ଅର୍ଥାତ୍ ଲୋକମାନଙ୍କର ବିନା ଅଂଶଗ୍ରହଣରେ ଗଣତନ୍ତ୍ର ସମ୍ଭବପର ନୁହେଁ ବା ଗଣତନ୍ତ୍ର ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ତେଣୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପାଇଁ ଲୋକମାନଙ୍କର ଅଂଶଗ୍ରହଣ, ଲୋକମାନଙ୍କ ମତାମତ, ଲୋକମାନଙ୍କର କାର୍ଯ୍ୟକଳାପ ନିହାତି ଆବଶ୍ୟକ। ଏହି ଶାସନ ବ୍ୟବସ୍ଥାରେ ସାର୍ବଭୌମତ୍ୱ କ୍ଷମତା ଲୋକମାନଙ୍କ ହସ୍ତରେ ନ୍ୟସ୍ତ ଥାଏ। ତେଣୁ ଏହାକୁ ଲୋକପ୍ରିୟ ସାର୍ବଭୌମ୍ୟ କୁହାଯାଏ। ଏଠାରେ ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ କେବଳ ଜନସାଧାରଣ। ବିନା ଜନସାଧାରଣଙ୍କ ବିନା ଗଣତନ୍ତ୍ର ସମ୍ଭବ ନୁହେଁ। ଏହି ଗଣତନ୍ତ୍ର ବ୍ୟବସ୍ଥା ଜନମତ ଉପରେ ଆଧାରିତ। ଏହି ଶାସନ ବ୍ୟବସ୍ଥାର ଜନକ ହେଉଛନ୍ତି ହେରୋଡେଟସ୍। ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥା ବା ଏଇ ସାର୍ବଭୌମତ୍ୱ ଶାସନ ବ୍ୟବସ୍ଥାର ଜନକ ହେଉଛନ୍ତି କିଏ? ହେରୋଡେଟସ୍। ଏବେ ଆମେ ଦେଖିବା ଏହାର ସଂଜ୍ଞା, ଗଣତନ୍ତ୍ରର ସଂଜ୍ଞା। ତ ବହୁତ ପ୍ରଥମେ ଆମେ ଦେଖିବା ପ୍ରଫେସର ସିଲି କ'ଣ କହିଛନ୍ତି। ପ୍ରଫେସର ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା, ଯେଉଁଥିରେ ଲୋକମାନଙ୍କର ଅଂଶ ଥାଏ ବା ଭାଗ ଥାଏ। ଆବ୍ରାହମ ଲିଙ୍କନ କ'ଣ କହିଛନ୍ତି? ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା। ଏମିତି ବହୁ ଦାର୍ଶନିକ ଗଣତନ୍ତ୍ର ଉପରେ ବିଭିନ୍ନ ମତ ଦେଇଛନ୍ତି। ତ ମୁଁ ଏଠାରେ ବେଶୀ କିଛି ନେଇନି, ମାତ୍ର ଦୁଇ ଜଣଙ୍କ ମତକୁ ନେଇଛି। ଯେମିତି ଆମେ ଲେଖିବା ଡେଲ୍ ହାଉସିଙ୍କ ମତରେ, ଡେଲ୍ ହାଉସିଂ କ'ଣ କହିଛନ୍ତି କି ଯେଉଁ ସରକାରରେ ଶାସନ କ୍ଷମତା ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହସ୍ତରେ ନ୍ୟସ୍ତ ରହି ସମଗ୍ର ଜନତାଙ୍କ ହସ୍ତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଏହା ଲର୍ଡ଼ ଡାଇସିଙ୍କ ମତରେ, ଏ ଲର୍ଡ଼ ଡାଇସ୍ ଏହା କହିଥିଲେ। ଯେମିତି ରବର୍ଟ ଡାଲ ବି କିଛି କହିଥିଲେ ଗଣତନ୍ତ୍ର ଉପରେ। ତାଙ୍କ ମତରେ ଗଣତନ୍ତ୍ର ଏକ ରାଜନୈତିକ ପ୍ରକ୍ରିୟା ସହିତ ସଂଶ୍ଳିଷ୍ଟ, ଯାହାଦ୍ୱାରା କି ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ନିଜର ଇଚ୍ଛା ବା ନିଜର ନିୟନ୍ତ୍ରଣ ଜାରି କରିପାରିବେ। ଏହି ଗଣତନ୍ତ୍ରଟି ଏ ତ ଗ୍ରୀସ୍ ଦେଶ ସୃଷ୍ଟି ହୋଇଥିଲା ଖ୍ରୀଷ୍ଟପୂର୍ବ ପଞ୍ଚଦଶ ଶତାବ୍ଦୀରେ। ସମୟକ୍ରମେ ଏହାର ସଦୁପଯୋଗ ଅଥବା ଅର୍ଥାତ୍ ଏହାର ବେନିଫିଟ୍କୁ ସମସ୍ତେ ଅନୁଭବ କଲେ। ଧୀରେ ଧୀରେ ଏହା ସବୁ ରାଷ୍ଟ୍ରରେ ମଧ୍ୟ ଚାଲିଲାଣି ଗଣତନ୍ତ୍ର। ଆପଣ ଜାଣିଥିବେ ଏହା ଗଣତନ୍ତ୍ର ବ୍ୟବସ୍ଥାଟି। ଏବେ ଏଇ ଗଣତନ୍ତ୍ର ବ୍ୟବସ୍ଥାର କିଛି ଗୁଡ଼ିଏ ଆଧାର ଅଛି। ଏଇ ଆଧାର ଗୁଡ଼ିକ ବିନା ଗଣତନ୍ତ୍ର ସମ୍ଭବ ନୁହେଁ। ଯେମିତିକି ଗଣତନ୍ତ୍ର ଆଧାର ଗୁଡ଼ିକ ହେଉଛି ସ୍ୱତନ୍ତ୍ରତା, ସ୍ୱାଧୀନତା, ଅଧିକାର, କର୍ତ୍ତବ୍ୟ, ନ୍ୟାୟ ଓ ଭାତୃଭାବ। ଏଗୁଡ଼ିକ ବିନା ଗଣତନ୍ତ୍ର ସମ୍ଭବ ନୁହେଁ, ଅସମ୍ଭବ। ଗଣତନ୍ତ୍ରର ଦେଖିବା ଆମେ ମୌଳିକ ନୀତି, ବୈଶିଷ୍ଟ୍ୟ ଓ ଲକ୍ଷଣ। ଗଣତନ୍ତ୍ରର ମୌଳିକ ନୀତି, ବୈଶିଷ୍ଟ୍ୟ ଓ ଲକ୍ଷଣ। ତ ପ୍ରଥମେ ଆମେ ଦେଖିବା। ମୁଁ ଏଠାରେ ଡେସ୍କ୍ରାଇବ୍ କିଛି କରିନି, କେବଳ ପଏଣ୍ଟ ଗୁଡ଼ିକ ନେଇଛି। ତ ଆମେ ଏ ଦେଖିବା। ପ୍ରଥମେ ହେଉଛି ଲୋକପ୍ରିୟ ସାର୍ବଭୌମତ୍ୱ। ଲୋକପ୍ରିୟ ସାର୍ବଭୌମତ୍ୱ: ଏହି ଶାସନ ବ୍ୟବସ୍ଥାରେ ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଉଦ୍ଦିଷ୍ଟ। କ'ଣ? ଏ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଉଦ୍ଦିଷ୍ଟ। ତେଣୁ ଲୋକମାନେ ହେଉଛନ୍ତି ଏଠାରେ ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ। ଏଠାରେ ଲୋକମାନେ ବା ଜନସାଧାରଣମାନେ ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, ଗଣତନ୍ତ୍ରରେ ବା ଶାସନିକ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି ଏବଂ ସେମାନଙ୍କ ମତ ଅନୁସାରେ ଗଣତନ୍ତ୍ର ଚାଲେ। ସେଥିପାଇଁ ଏହାକୁ ଲୋକପ୍ରିୟ ସାର୍ବଭୌମିକ କୁହାଯାଏ। ଆଇନର ଶାସନ। ଏହି ଶାସନ ବ୍ୟବସ୍ଥାରେ ଆଇନର ପ୍ରାଧାନ୍ୟ ଦେଖିବାକୁ ମିଳେ। ଶାସନ କାର୍ଯ୍ୟ ଆଇନ ଅନୁଯାୟୀ ପରିଚାଳିତ ହୁଏ, ତେଣୁ ଆଇନର ଶାସନ ଏହା କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆଇନ ଆଗରେ ସମାନ ବା ଆଇନର ସମସ୍ତ ନୀତି ନିୟମ କାହା ପାଇଁ ଅଧିକ ନୁହେଁ କି କାହା ପାଇଁ କମ୍ ନୁହେଁ। ଏଠାରେ ସବୁ ବର୍ଣ୍ଣର ଲୋକମାନଙ୍କ ପାଇଁ ଆଇନ ସମାନ। ତୃତୀୟ ଦେଖିବା ରାଜନୈତିକ ସମାନତା। ରାଜନୈତିକ ସମାନତା କ'ଣ? ଏହି ଶାସନ ବ୍ୟବସ୍ଥାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ସାବାଳକଙ୍କର ଭୋଟର ମୂଲ୍ୟ ସମାନ। ଅର୍ଥାତ୍ ଗଣତନ୍ତ୍ରରେ ବିଶ୍ୱାସ, ଏହା ଗଣତନ୍ତ୍ରରେ ବିଶ୍ୱାସ କରେ। ଏହା ଯେକୌଣସି ଗୋଟିଏ ଲୋକ ଭୋଟ ଦ୍ୱାରା କି ସାମାଜିକ ରାଜନୈତିକ ପ୍ରତିଷ୍ଠା ହୋଇଥାଏ। ଅର୍ଥାତ୍ ରାଜନୈତିକ ସମାନତା ଏହାକୁ ବୁଝାଏ କି ଏଠାରେ ସମସ୍ତଙ୍କ ଭୋଟର ମୂଲ୍ୟ ସମାନ। ସେ ଯେକୌଣସି ବର୍ଣ୍ଣର ଲୋକ ହେଉ କି ଯେକୌଣସି ଜାତିର ଲୋକ ହେଉ, ସମସ୍ତଙ୍କ ଭୋଟର ମୂଲ୍ୟ ସମାନ। ଏହା ରାଜନୈତିକ ସମାନତା ପ୍ରତିଷ୍ଠା କରିଥାଏ। ଏବେ ଆମେ ଦେଖିବା ବ୍ୟକ୍ତିର ସ୍ୱାଧୀନତାର ସୁରକ୍ଷା। ଏଠାରେ ବ୍ୟକ୍ତିର ସ୍ୱାଧୀନତା ସୁରକ୍ଷାରେ କେଉଁଥିରେ? ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ। ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତିର ସ୍ୱାଧୀନତା ଗୁଡ଼ିକ ସୁରକ୍ଷା ରହେ। ସେଗୁଡ଼ିକ ହେଲା ବାକ୍ ସ୍ୱାଧୀନତା, ମତ ପ୍ରକାଶ କରିବା ସ୍ୱାଧୀନତା, ସଂଘ ଗଠନ କରିବାର ସ୍ୱାଧୀନତା, ଯେକୌଣସି ବୃତ୍ତି କରିବାର ସ୍ୱାଧୀନତା, ଯେକୌଣସି ସ୍ଥାନରେ ବୁଲାବୁଲି କରିବାର ସ୍ୱାଧୀନତା, ବସବାସ କରିବାର ସ୍ୱାଧୀନତା। ଯେହେତୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସମସ୍ତେ ସ୍ୱାଧୀନ, ସାର୍ବଭୌମତ୍ୱ କ୍ଷମତା ଜନସାଧାରଣମାନଙ୍କ ହସ୍ତରେ ଥାଏ, ତେଣୁ ଏଠାରେ ଜନସାଧାରଣମାନେ ସରକାର ତେଣୁ ଏଠାରେ ଜନସାଧାରଣମାନେ ସରକାରଙ୍କୁ ବା ସରକାରୀ କର୍ମଚାରୀଙ୍କୁ ବା ପ୍ରତ୍ୟକ୍ଷ ଭାବରେ ହେଉ କି ପରୋକ୍ଷ ଭାବରେ ହେଉ, ସେମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ, ସେମାନଙ୍କୁ ସଜେସନ୍ ଦେଇପାରିବେ, ସେ ସେମାନଙ୍କ ବିରୋଧରେ ଆକ୍ସନ୍ ନେଇପାରିବେ, ସେମାନଙ୍କ ଦୋଷ ଦୁର୍ବଳତାକୁ ପ୍ରକାଶ କରିପାରିବେ। ତେଣୁ ଏଠାରେ ବ୍ୟକ୍ତି ସ୍ୱାଧୀନତା ସୁରକ୍ଷା ରହେ। ଦାୟିତ୍ୱଶୀଳ ସରକାର। ଦାୟିତ୍ୱଶୀଳ ସରକାର କ'ଣ କି, ଯେହେତୁ ଏହି ଶାସନ ବ୍ୟବସ୍ଥା ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଉଦ୍ଦିଷ୍ଟ, ତେଣୁ ଏହା ସର୍ବଦା ସମାଜର ମଙ୍ଗଳ ଉପରେ ଗୁରୁତ୍ୱ ଦିଏ। ତେଣୁ ଶାସକମାନେ ଲୋକମାନଙ୍କ ଉପରେ ନିଜର କାର୍ଯ୍ୟକଳାପ ପାଇଁ ଦାୟୀ ରୁହନ୍ତି। ଯେହେତୁ ସେମାନେ ସରକାରୀ କର୍ମଚାରୀ ହୁଅନ୍ତୁ କି ଯେକୌଣସି ପଦପଦବୀଧାରୀ ହୁଅନ୍ତୁ, ସେମାନଙ୍କର କୌଣସି ଦୋଷ ଦୁର୍ବଳତା ପାଇଁ ଯଦି କୌଣସି ଜନସାଧାରଣ ଏଫେକ୍ଟେଡ଼ ହୁଅନ୍ତି ବା ଜନସାଧାରଣମାନେ କୌଣସି କଷ୍ଟ ବା ଆଘାତ ପାଆନ୍ତି, ତେଣୁ ସେଥିପାଇଁ ଦାୟୀ ରୁହନ୍ତି କି ସରକାରୀ କର୍ମଚାରୀ ବା ସେ ପଦବୀଧାରୀ, ସେହି ପଦବୀଧାରୀ ବ୍ୟକ୍ତି ଦାୟୀ ରୁହନ୍ତି। ସିକ୍ସରେ ଆମେ ଦେଖିବା ରାଜନୈତିକ ଦଳର ଉପସ୍ଥିତି। ରାଜନୈତିକ ଦଳ ବିନା ଗଣତନ୍ତ୍ର ସମ୍ଭବ ନୁହେଁ, ଏହା ସମସ୍ତେ ଏହା ଆପଣ ଜାଣିଥିବେ ନିଶ୍ଚୟ। ଯେମିତିକି ବି ଡବ୍ଲ୍ୟୁ ମୁନେଙ୍କ ମତରେ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ମୁକ୍ତ ରାଜନୈତିକ ଦଳ ଦ୍ୱାରା ଗଠିତ ସରକାର। ଏଠାରେ ବିନା ରାଜନୈତିକ ଦଳ ଦ୍ୱାରା ସରକାର ଗଠନ ହୋଇପାରିବ ନାହିଁ କି ସରକାର ସମ୍ଭବ ନୁହେଁ। ଏଠାରେ ଜନସାଧାରଣମାନଙ୍କର ଆଉ ସରକାରଙ୍କ ମଧ୍ୟରେ ଯେଉଁ ଯିଏ ସ୍ଥାପନା, ଯିଏ ସମ୍ପର୍କ ସ୍ଥାପନା କରେ, ସେ ହେଉଛନ୍ତି ସେଇ ମଧ୍ୟପନ୍ଥୀ ବା ସେଇ ମଧ୍ୟମ ଦ୍ୱାରା ଜଣକ ହେଉଛନ୍ତି ରାଜନୈତିକ ଦଳ। ଆମେ ଏବେ ଦେଖିବା ସେଭେନରେ ମୁକ୍ତ ସମାଜ। ସେଭେନରେ ହେଉଛି ମୁକ୍ତ ସମାଜ। ମୁକ୍ତ ସମାଜ ଅର୍ଥାତ୍ ଏ ଗଣତନ୍ତ୍ର ଏକ ମୁକ୍ତ ଓ ସ୍ୱାଧୀନ ସମାଜରେ ତିଷ୍ଠି ରହେ ଓ ମୁକ୍ତ ପରିବେଶରେ ପରିଚାଳିତ ହୁଏ। ଗଣତାନ୍ତ୍ରିକ ସମାଜରେ ବାଧା ଓ କଟକଣା ନଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ପୂର୍ଣ୍ଣ ବିକାଶ ନିମନ୍ତେ ଏଠାରେ ସମସ୍ତ ସୁବିଧା ସୁଯୋଗ ଥାଏ। ତେଣୁ ଏଠାରେ ସମସ୍ତ ବ୍ୟକ୍ତି, ସମସ୍ତ ଜନସାଧାରଣ ମୁକ୍ତ। ଏଠାରେ ସମସ୍ତେ ନିଜର ମତ ପ୍ରକାଶ କରିପାରିବେ, ସମସ୍ତେ ମୁକ୍ତ ଭାବରେ ପରିଚାଳିତ ହୋଇପାରିବେ ବା ମୁକ୍ତ ଭାବରେ ଆଗକୁ ଯାଇପାରିବେ, ନିଜେ ନିଜର ବିକାଶ କରିପାରିବେ। ଗଣତାନ୍ତ୍ରିକ ବ୍ୟବସ୍ଥାର ରେ ମୁକ୍ତ ସମାଜ ହେଉଛି, ଏହା ହେଉଛି ମୁକ୍ତ ସମାଜ। ନିର୍ବାଚନ ମାଧ୍ୟମରେ ସରକାର ପରିବର୍ତ୍ତନ। ଆପଣମାନେ ଜାଣିଥିବେ କି ନିର୍ବାଚନ ମାଧ୍ୟମରେ କିପରି ସରକାର ପରିବର୍ତ୍ତନ ହେଉଛି। ଏହି ଶାସନ ବ୍ୟବସ୍ଥାରେ ଶାସକ ଗୋଷ୍ଠୀ ଓ ମୁକ୍ତ ଅବାଧ୍ୟ ନିର୍ବାଚନ ପ୍ରକ୍ରିୟା ହୋଇଥାଏ। ଜନସାଧାରଣଙ୍କ ଦ୍ୱାରା ନିର୍ବାଚନ ହେବାର ବ୍ୟବସ୍ଥା ରହିଛି। ଏଠାରେ ଜନସାଧାରଣମାନଙ୍କ ଦ୍ୱାରା କ୍ୟାଣ୍ଡିଡେଟ୍ ନିର୍ବାଚନ ହୁଅନ୍ତି। ସେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ ବା ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଲୋକସଭାର ସଦସ୍ୟ, ରାଜ୍ୟସଭା ନାଇଁ, ରାଜ୍ୟସଭାର ସଦସ୍ୟ, ଲୋକସଭାର ସଦସ୍ୟ ଏବଂ ବିଧାନସଭାର ସଦସ୍ୟ, ଏମାନେ ସମସ୍ତେ ଜନସାଧାରଣମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ବା ନିର୍ବାଚିତ ହୋଇ ଶାସନକୁ ଯାଇଥାନ୍ତି। ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହୁଏ, ଅର୍ଥାତ୍ ସରକାରୀ କର୍ମଚାରୀ ବା ପଦବୀ ବା ସରକାରରେ ଥିବା ଯେଉଁ ପଦବୀଧାରୀ ବ୍ୟକ୍ତି। ଏହି ବ୍ୟବସ୍ଥାରେ ସରକାର ସାମ୍ବିଧାନିକ ନୀତି ନିୟମ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ କ୍ଷମତାକୁ ଆସିଥାନ୍ତି ଓ ନିର୍ଦ୍ଦିଷ୍ଟ ସମୟ ସୀମା ପରେ ସେମାନେ କ୍ଷମତାରୁ ଓହରି ଯାଆନ୍ତି। ତେଣୁ ସରକାର ପରିବର୍ତ୍ତନ ଶାନ୍ତିପୂର୍ଣ୍ଣ ଉପାୟରେ ହୋଇଥାଏ। ଏଥିପାଇଁ ବିପ୍ଳବ, ଆନ୍ଦୋଳନ ଓ ରକ୍ତପାତ ଆଦିର ଆବଶ୍ୟକ ନଥାଏ। ସାମ୍ବିଧାନିକ ସରକାର ପରିବର୍ତ୍ତନ। ଏବେ ଆମେ ଦେଖିବା ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ଦେଖିଲେ। ଏବେ ଆମେ ଦେଖିବା ଗଣତନ୍ତ୍ରର ସୁଗୁଣ ଏବଂ ଦୁର୍ଗୁଣ। ଯେହେତୁ ଆମେ ଜାଣିଛେ କି ଯେକୌଣସି ଜିନିଷ ହେଉ, ଯେକୌଣସି ଶାସନ ହେଉ, ଯେକୌଣସି ଯାହା ବି ହେଉ, ସବୁଥିରେ ସୁଗୁଣ ଥାଏ, ସବୁଥିରେ ଦୁର୍ଗୁଣ ବି ଥାଏ। ସେମିତି ଗଣତନ୍ତ୍ରର ମଧ୍ୟ କିଛି ସୁଗୁଣ ରହିଛି, ଗଣତନ୍ତ୍ରର ମଧ୍ୟ ବି କିଛି ଦୁର୍ଗୁଣ ରହିଛି। ଗଣତନ୍ତ୍ର ସୁଗୁଣକୁ ଆମେ ପ୍ରଥମେ ଦେଖିବା। ରାଜନୈତିକ ସମାନତା। ରାଜନୈତିକ ସମାନତା ଅର୍ଥାତ୍ ଏହି ଶାସନ ବ୍ୟବସ୍ଥାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ସାବାଳକଙ୍କର ଭୋଟର ମୂଲ୍ୟ ସମାନ, ଅର୍ଥାତ୍ ଜଣେ ଲୋକ ଗୋଟିଏ ଭୋଟ। ଏହି ନୀତି କାର୍ଯ୍ୟକାରୀ, ଯାହାଦ୍ୱାରା ସାମାଜିକ ଓ ରାଜନୈତିକ କ୍ଷମତା ପ୍ରତିଷ୍ଠା ହୁଏ। ଯାହାଦ୍ୱାରା ସାମାଜିକ ଏବଂ ରାଜନୈତିକ ସମତା ପ୍ରତିଷ୍ଠା ହୁଏ। ସମସ୍ତଙ୍କର ଭୋଟର ମୂଲ୍ୟ ସମାନ, ସେ ନାରୀ ହେଉ, ପୁରୁଷ ହେଉ, ଧନୀ ହେଉ, ଗରିବ ହେଉ, ସେ ଯେକୌଣସି ବର୍ଣ୍ଣର ବ୍ୟକ୍ତି ହେଉ। ସେକେଣ୍ଡ ଦେଖିବା ଆମେ ଆଇନର ଶାସନ। ଯେହେତୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆଇନ ଉପରେ ପରିଚାଳିତ, ଏଠାରେ କୌଣସି ବି ଗୋଟିଏ ବ୍ୟକ୍ତି ବା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଦ୍ୱାରା ଆଇନ ପରିଚାଳିତ ହୁଏ ନାହିଁ। ଏଠାରେ ଆଇନ ଦ୍ୱାରା ବ୍ୟକ୍ତି ବା ଜନସାଧାରଣମାନେ ପରିଚାଳିତ ହୁଅନ୍ତି। ଆଇନ ଆଗରେ ସମସ୍ତେ ସମାନ, ଆପଣ ଜାଣିଛନ୍ତି। ଆଇନ ଆଗରେ ସମସ୍ତେ ସମାନ। ଆଇନ ଦ୍ୱାରା ସମସ୍ତେ ସମାନ ଭାବରେ ପରିଚାଳିତ ହୁଅନ୍ତି। ଆଇନ ଦ୍ୱାରା ସମସ୍ତଙ୍କୁ ସମାନ ଦଣ୍ଡ ମିଳିଥାଏ। ତେଣୁ ଆଇନ ଆଗରେ ସମସ୍ତେ ସମାନ। ଦାୟିତ୍ୱଶୀଳ ସରକାର। ଗଣତନ୍ତ୍ର ଏକ ଦାୟିତ୍ୱଶୀଳ ସରକାର। ଗଣତନ୍ତ୍ର ଦାୟିତ୍ୱ ସମ୍ପନ୍ନ ସରକାର। ଏହି ସରକାରରେ ସର୍ବଦା ଲୋକମାନଙ୍କ ପାଖରେ ଦାୟିତ୍ୱ ରୁହେ। ଏହା ମଧ୍ୟ ଲୋକମାନଙ୍କ ଅଭାବ ଅସୁବିଧାରେ ସର୍ବଦା ସଚେତନ ହୁଏ। ଯେହେତୁ ଗଣତନ୍ତ୍ର ବ୍ୟବସ୍ଥାରେ ସାର୍ବଭୌମ କ୍ଷମତା ଲୋକମାନଙ୍କ ପାଖରେ ଥାଏ, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ସରକାରୀ କର୍ମଚାରୀ ବ୍ୟକ୍ତିମାନେ କ୍ଷମତାକୁ ଆସିଥାନ୍ତି, ସେମାନଙ୍କର କୌଣସି ଭୁଲ କାମରେ ସେମାନେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରୁହନ୍ତି। ଶାନ୍ତିପୂର୍ଣ୍ଣ ସରକାର ପରିବର୍ତ୍ତନ ହେଉଛି ଏକ ଗଣତନ୍ତ୍ରର ସୁଗୁଣ। ଶାନ୍ତିପୂର୍ଣ୍ଣ ସରକାର। ଏହି ଶାସନ ବ୍ୟବସ୍ଥାରେ ସରକାରଙ୍କର ପରିବର୍ତ୍ତନ ସାମ୍ବିଧାନିକ ନୀତି ଓ ନିୟମ ଅନୁସାରେ ହୋଇଥାଏ। ସରକାର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଆସିଥାନ୍ତି ଏବଂ ସମୟ ସରିବା ପରେ ସେମାନେ ଶାସନରୁ ଓହରିଥାନ୍ତି। ହେଲେ ସରକାର ଆପେ ଆପେ ଚାଲିଯାଆନ୍ତି। ତେଣୁ ସରକାର ପରିବର୍ତ୍ତନ ପାଇଁ ଯୁଦ୍ଧ, ବିପ୍ଳବ, ରକ୍ତପାତ ଆଦିର ଆବଶ୍ୟକତା ନଥାଏ। ଏହିପରି ଭାବରେ ସରକାର ପରିବର୍ତ୍ତନ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଉପାୟରେ ହୋଇଥାଏ। ଏଠାରେ ସରକାର ପରିବର୍ତ୍ତନ ପାଇଁ ଯୁଦ୍ଧ ବିପ୍ଳବ ଦରକାର ନାହିଁ ବା ଯୁଦ୍ଧ ବିପ୍ଳବର ଆବଶ୍ୟକ ନାହିଁ, କାରଣ ଏଠାରେ ଶାନ୍ତିପୂର୍ଣ୍ଣ ଉପାୟରେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ସରକାର ପରିବର୍ତ୍ତନ ହୋଇଥାଏ। ରାଜନୈତିକ ଶିକ୍ଷା ପ୍ରଦାନ। ଏହି ଶାସନ ବ୍ୟବସ୍ଥାରେ ରାଷ୍ଟ୍ରର ରାଜନୈତିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତି, ଯେମିତିକି ତଳ ସ୍ତରରୁ ୱାର୍ଡ଼ ମେମ୍ବରଙ୍କ ଠାରୁ ପୁରା ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସ୍ତର ଅନୁସାରେ ସମସ୍ତେ ଥାଆନ୍ତି। ମୁଖ୍ୟମନ୍ତ୍ରୀ, ତାଙ୍କ ତାଙ୍କ ତଳେ ଥାଆନ୍ତି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମିତି ସମସ୍ତ ସ୍ତର ଥାଆନ୍ତି। ସେ ଏଠାରେ ଲୋକମାନଙ୍କର ସଜେସନ୍, ଲୋକମାନଙ୍କ ସୁବିଧା ଅସୁବିଧା କୁ ସରପଞ୍ଚଙ୍କ ପାଖରୁ ସମିତି ସଭ୍ୟ, ସମିତି ସଭ୍ୟଙ୍କ ପାଖରୁ ଜିଲ୍ଲା ପରିଷଦ, ତ ସେମିତି ମୁଖ୍ୟମନ୍ତ୍ରୀ, ତ ତାଙ୍କ ପରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚେ। ତ ସେମିତି ଯାହାଦ୍ୱାରା କି ଲୋକମାନେ ଶିଖନ୍ତି, ଲୋକମାନେ ଜାଣନ୍ତି, ସେ ଲୋକମାନେ ଶାସନ ବିଷୟରେ ଖୁବ୍ ଭଲରେ ବୁଝନ୍ତି। ତେଣୁ ସେଥିପାଇଁ ତ ଆପଣମାନେ ଦେଖିଥିବେ ଗ୍ରାମାଞ୍ଚଳମାନଙ୍କରେ ଗ୍ରାମସଭା, ଆଞ୍ଚଳିକ ମଞ୍ଚ, ପଲ୍ଲୀସଭା ଏସବୁ ଗୁଡ଼ିକ ଗଠନ କରାଯାଇଥାଏ। ଏବେ ଆମେ ଦେଖିବା ଗଣତନ୍ତ୍ରର କିଛି ଦୁର୍ଗୁଣ। ଗଣତନ୍ତ୍ରର ଦୁର୍ଗୁଣ ଦେଖିବା, ସଂଖ୍ୟାର ଖେଳ ବା ସଂଖ୍ୟାର ପ୍ରାଧାନ୍ୟ। ଏହି ଶାସନ ବ୍ୟବସ୍ଥାରେ ସମସ୍ତ ସାବାଳକଙ୍କର ଭୋଟର ମୂଲ୍ୟ ସମାନ। ସେ ଶିକ୍ଷିତ ହେଉ, ଅଶିକ୍ଷିତ ହେଉ, ନାରୀ ହେଉ, ପୁରୁଷ ହେଉ, ସେ ସଚେତନ ହେଉ, ଅସଚେତନ ହେଉ, ଯେକୌଣସି। ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତିର ମୁଣ୍ଡ ଗଣିତ ହୁଏ, କିନ୍ତୁ ବ୍ୟକ୍ତିର ଜ୍ଞାନକୁ ବିବେଚନା କରାଯାଏ ନାହିଁ। ତେଣୁ ଗଣତନ୍ତ୍ର ଦୁର୍ନୀତିଗତ ହୋଇଥାଏ। ଅର୍ଥାତ୍ ଆପଣଙ୍କୁ ବୁଝିବା ସହଜ ହେଇଯିବ। ଦେଖିଥିବେ, ଗ୍ରାମାଞ୍ଚଳମାନଙ୍କରେ କୌଣସି ପରିବାରରେ ସେ ପରିବାରର ମୁଖ୍ୟ ବା ଶ୍ୱଶୁର ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ, ଏମାନଙ୍କର ପରାମର୍ଶ, ଏମାନଙ୍କର ନିଷ୍ପତ୍ତିକୁ ପରିବାରର ସଦସ୍ୟ, ଅର୍ଥାତ୍ ସ୍ତ୍ରୀ ହୁଅନ୍ତୁ, ପୁଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ଏମାନେ ଗ୍ରହଣ କରିଥାନ୍ତି। ସେମାନଙ୍କ ନିଷ୍ପତ୍ତିକୁ ସମର୍ଥନ ଦେଇଥାନ୍ତି କି ସେମାନେ ଯଦି ସେ ପରିବାରର ମୁଖ୍ୟଙ୍କ ଅନୁସାରେ ସେମାନେ ଯାଇ ଭୋଟ ଦେଇଥାନ୍ତି ବା ମତଦାନ କରିଥାନ୍ତି। ତାଙ୍କର ଇଚ୍ଛା ଥାଉ ବା ଅନିଚ୍ଛା ଥାଉ, ସେମାନେ ଦେଇଥାନ୍ତି, ଯାହାଦ୍ୱାରା କି ଗଣତନ୍ତ୍ର ଦୁର୍ନୀତିଗ୍ରସ୍ତ ହୋଇଥାଏ। ସେକେଣ୍ଡ ଆମେ ଦେଖିବା ବିଳମ୍ବ। ଏହି ଶାସନ ବ୍ୟବସ୍ଥାରେ ଆଲୋଚନା, ପର୍ଯ୍ୟାଲୋଚନା, ପରାମର୍ଶ ଓ ନିର୍ଦ୍ଦେଶ ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ କରାଯାଉଥିବାରୁ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ବିଳମ୍ବ ହୋଇଥାଏ। ତେଣୁ ଏହାକୁ ବିଳମ୍ବ ସରକାର କୁହାଯାଏ। ଥାର୍ଡ଼ ଆମେ ଦେଖିବା ଅସ୍ଥିର ସରକାର। ଏହି ଶାସନ ବ୍ୟବସ୍ଥାରେ ନିର୍ବାଚନ ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ହୁଏ। ପୁନଶ୍ଚ ସାମ୍ବିଧାନିକ ନିୟମ ଅନୁଯାୟୀ କୌଣସି ଏକ ରାଜନୈତିକ ଦଳ ଏକକ ସଂଖ୍ୟାଗରିଷ୍ଠ ହାସଲ କରିନଥାଏ, ତେବେ ସରକାର ଗଠନ ଅସମ୍ଭବ। ଯଦି କୌଣସି ଗୋଟିଏ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠ ହାସଲ ନ କରେ ବା ଦୁଇଟି ଦଳ ସମାନ ହୋଇଯାଏ ଭୋଟର ମୂଲ୍ୟ, ତେବେ କ'ଣ? ତେବେ ସରକାର ଗଠନ, ପୁନଶ୍ଚ ବିରୋଧୀ ଦଳ ସରକାରଙ୍କ, ଏଠାରେ ବିରୋଧୀ ଦଳ କ'ଣ କରେ ନା, ବିରୋଧୀ ଦଳ ସବୁବେଳେ ସରକାରଙ୍କ କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖେ, ତୀକ୍ଷ୍ଣ ଦୃଷ୍ଟି ରଖିକି ସେମାନଙ୍କ ଦୋଷ ଦୁର୍ବଳତାକୁ ବାହାରି ପକାଇବା, ସେମାନଙ୍କ ତ୍ରୁଟିକୁ ଜନସାଧାରଣମାନଙ୍କ ପାଖରେ ପହଞ୍ଚେଇବା, ଯାହାଦ୍ୱାରା କି ସେ ସରକାର ପରିବର୍ତ୍ତନ ହୋଇପାରିବ, ସେମାନେ ଶାସନ କ୍ଷମତାକୁ ଆସିପାରିବେ। ତେଣୁ ଏହା ଅସ୍ଥିର ସରକାର ହୋଇଥାଏ। ବ୍ୟୟବହୁଳ ସରକାର। ଆପଣମାନେ ଦେଖିଥିବେ ବା ଜାଣିଥିବେ, ଏହି ଶାସନ ବ୍ୟବସ୍ଥାରେ ଅତ୍ୟଧିକ ବ୍ୟୟବହୁଳ ହୋଇଥାଏ, ଯଥା ନିର୍ବାଚନ ପ୍ରତିଯୋଗିତା, ନିର୍ବାଚନ ପ୍ରଚାର, ମନ୍ତ୍ରୀମାନଙ୍କର ଦରମା, ଭତ୍ତା, ବିଧାନମଣ୍ଡଳର ଖର୍ଚ୍ଚ, ଗସ୍ତ, ବିଦେଶ ଗସ୍ତ, ଅନ୍ୟ ରାଜ୍ୟମାନଙ୍କୁ ଗସ୍ତ ଇତ୍ୟାଦି ବାବଦରେ ଅନେକ ଅର୍ଥ ବ୍ୟୟ ହୁଏ, ଯାହାଫଳରେ ଅର୍ଥନୀତି ଦୁର୍ବଳ ହୋଇଯାଏ। ଆପଣମାନେ ଦେଖିଥିବେ, ନିର୍ବାଚନ ସମୟରେ ଏ ଯେଉଁ ପ୍ରଚାର ପ୍ରସାର ହୁଏ, ଯେଉଁ ପ୍ରସେସନ୍ ହୁଏ, ଯେଉଁ ରାଲି ହୁଏ, କେତେ ଯେତିକି ପଇସା ଖର୍ଚ୍ଚ ହୁଏ ବା ଯେତେ ରାଜ୍ୟର କୋଷରୁ ଖର୍ଚ୍ଚ ହୁଏ, ଜନସାଧାରଣଙ୍କ ସୁବିଧା ସୁଯୋଗ ପାଇଁ ମଧ୍ୟ ସେତିକି ଖର୍ଚ୍ଚ କରୁଥିବେ କି ନାହିଁ ସନ୍ଦେହ। ତ ବହୁତ ଲୋକ ଅଛନ୍ତି କି ସରକାରଙ୍କର ସୁବିଧାକୁ ପାଇପାରି ନାହାନ୍ତି। ସେମାନଙ୍କ ଉପରେ ଦୃଷ୍ଟି ବି ସେମାନେ ଦିଅନ୍ତିନି କି ସେମାନେ କେବଳ ଶାସନକୁ ଆସିବା ପାଇଁ ଚାହାନ୍ତି। ତ ଲାଷ୍ଟ ଦେଖିବା ଆମେ, ନାଇଁ, 5 ନମ୍ବର ଦେଖିବା। ଏଇଟା ପୁଞ୍ଜିପତି ସରକାର। ଏହି ଶାସନ ବ୍ୟବସ୍ଥାରେ ନିର୍ବାଚନ ଅର୍ଥବଳ ଦ୍ୱାରା ପ୍ରଭାବିତ ହୋଇଥାଏ। ଅନ୍ୟ ପକ୍ଷରେ ଧନିକ ଓ ପୁଞ୍ଜିପତି ଲୋକମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ବାଚନକୁ ପ୍ରଭାବିତ କରିଥାନ୍ତି। ଏହି ବ୍ୟବସ୍ଥାରେ ଜଣେ ସାଧାରଣ ବିଜ୍ଞ ବ୍ୟକ୍ତି ନିର୍ବାଚନରେ ଜୟଯୁକ୍ତ ହେବା ଅସମ୍ଭବ। ତେଣୁ ଏହାକୁ ଲୋକମାନଙ୍କର ଶାସନ କହିବା ପରିବର୍ତ୍ତେ ପୁଞ୍ଜିପତିମାନଙ୍କର ଶାସନ କହିବା ଭୁଲ ହେବ ନାହିଁ। ଏହି ଶାସନ ବ୍ୟବସ୍ଥା ପୁଞ୍ଜିପତି ସରକାର ଏଇଥିପାଇଁ କୁହାଯାଏ। ଲାଷ୍ଟ ଦେଖିବା ଆମେ ଗୋଷ୍ଠୀ ବା ବ୍ୟକ୍ତି ଶାସନ। ଏହି ଶାସନକୁ ଲୋକମାନଙ୍କର ଶାସନ କୁହାଯାଏ, କିନ୍ତୁ ବାସ୍ତବରେ ଏହା କ'ଣ ବ୍ୟକ୍ତି ବା ଜନସାଧାରଣଙ୍କ ଶାସନ? କିନ୍ତୁ ବାସ୍ତବରେ ଏହା ହେଉଛି କୌଣସି ବ୍ୟକ୍ତି ବା କ୍ଷୁଦ୍ର ଗୋଷ୍ଠୀର ଶାସନ। ଯଥା ରାଷ୍ଟ୍ରପତିରେ ରାଷ୍ଟ୍ରପତିଙ୍କ ଶାସନ ଦେଖିବାକୁ ମିଳେ, ସେହିପରି ସଂସଦୀୟ ଶାସନ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ଶାସନ ଦେଖିବାକୁ ମିଳେ। ଗ୍ରାମାଞ୍ଚଳମାନଙ୍କରେ ଆପଣ ଦେଖିଥିବେ, ଗ୍ରାମ ସଭାରେ ସରପଞ୍ଚଙ୍କ ନିଷ୍ପତ୍ତି, ସେ ଙ୍କ ଶାସନ ଦେଖିବାକୁ ମିଳେ। ଆପଣମାନେ ଅନୁମାନ କରିପାରୁଥିବେ। ତ ଆଜି ପାଇଁ ଏତିକି। ଏତିକି ଆଜି ପାଇଁ ଥାଉ, ବାକି କାଲି।